ହରେ କୃଷ୍ଣ ଏଭ୍ରିୱାନ୍। କ'ଣ ଆପଣମାନେ ଜାଣନ୍ତି, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଯେଉଁ ସୁଖ ମିଳେ, ତାହା ସଦା ସର୍ବଦା ଦୁଃଖର କାରଣ ହିଁ ଅଟେ? ଉଦାହରଣ ସ୍ୱରୂପ ଆଜିକା ମାନବ ସମାଜର ଯୁବପିଢ଼ିଙ୍କ କଥା କହିବା। ବିଶେଷ କରି ସେମାନେ ପ୍ରେମ କହିଲେ ଶାରୀରିକ ସମ୍ବନ୍ଧକୁ ହିଁ ବୁଝନ୍ତି ବା ଶାରୀରିକ ସମ୍ବନ୍ଧ କଥା ହିଁ ମାନନ୍ତି ଏବଂ ଶାରୀରିକ ସମ୍ବନ୍ଧ ଆଧାରରେ ହିଁ ପ୍ରେମ କରନ୍ତି। ପରନ୍ତୁ ପ୍ରେମ କୌଣସି ପ୍ରକାର ଶାରୀରିକ ସମ୍ବନ୍ଧ ନୁହେଁ ବା ଶାରୀରିକ ସମ୍ବନ୍ଧ ଆଧାରିତ ନୁହେଁ। ଯଦି ପ୍ରେମ ଶାରୀରିକ ସମ୍ବନ୍ଧ ଆଧାରିତ ଅଟେ, ତେବେ ତାହା ପ୍ରେମ ନୁହେଁ, ତାହା ବାସ୍ତବରେ ଆଉ କିଛି ଅଟେ ବା କାମ ଅଟେ। ତ ଉଦାହରଣ ସ୍ୱରୂପ ଏକ ଅଜଣା ଯୁବକ ଏବଂ ଏକ ଅଜଣା ଯୁବତୀ ଯେତେବେଳେ ପରସ୍ପର ଭେଟନ୍ତି ବା ଦେଖା କରନ୍ତି, ସେତେବେଳେ ଯୁବକର ଇନ୍ଦ୍ରିୟ ଯୁବତୀ ପ୍ରତି ଟାଣି ନିଅନ୍ତି, ତା ସହ କଥାବାର୍ତ୍ତା ହେବା ଏବଂ ତାକୁ ସ୍ପର୍ଶ କରିବା, ତା ସହ ଯୌନ ମିଳନ କରିବା। ପ୍ରାରମ୍ଭରେ ବା ପ୍ରଥମେ ପ୍ରଥମେ ଏହା ଇନ୍ଦ୍ରିୟମାନଙ୍କ ପ୍ରତି ବହୁତ ସୁଖକର ହୋଇଥାଏ। ପରନ୍ତୁ ପରିଣାମେ ବା କିଛି ସମୟ ପରେ ଏହା ଅତ୍ୟନ୍ତ ବିଷ ପରି ହୋଇଉଠେ ବା ଅତ୍ୟନ୍ତ ଦୁଃଖମୟ ହୋଇଉଠେ। ପରସ୍ପର ଝଗଡ଼ା ଲାଗନ୍ତି, ପରସ୍ପର ମନମାଳିନ୍ୟ ଦେଖିବାକୁ ମିଳିଥାଏ ଏବଂ ଶତ୍ରୁତା ଆଚରଣ ମଧ୍ୟ କରନ୍ତି। ପରନ୍ତୁ ଏହା ପ୍ରକୃତରେ ପ୍ରେମର ପରିଣତି ନୁହେଁ, ଏହା କାମର ପରିଣତି ଅଟେ। ତ ଶ୍ରୀମଦ୍ ଭଗବତ ଗୀତାରେ ଏହାର ବ୍ୟାଖ୍ୟା ଦେଖିବାକୁ ମିଳେ। ବିଷୟେନ୍ଦ୍ରିୟ ସଂଯୋଗାଦ ଯତଦଗ୍ରେ ଅମୃତପମମ୍ ପରିଣାମେ ବିଷମିବ ତତ୍ସୁଖଂ ରାଜସଂ ସ୍ମୃତಂ। ଏହା ରାଜସିକ ସୁଖର ପରିଣତି ଅଟେ। ତ ଏହା ଆମମାନଙ୍କ ପ୍ରତି କାହିଁକି ଦେଖିବାକୁ ମିଳିଥାଏ ନା, ଏହାର ଏକମାତ୍ର କାରଣ ହେଲା ପୂର୍ବ ଜନ୍ମରେ ଆମେ ଇନ୍ଦ୍ରିୟ ଭୋଗ୍ୟ ବା ଇନ୍ଦ୍ରିୟ ଉପଭୋଗରେ ହିଁ ଜୀବନ ଅତିବାହିତ କରିଅଛୁ, ଇନ୍ଦ୍ରିୟ ଉପଭୋଗ ହିଁ କରିଅଛୁ। ତ ତାର ପରିଣତି ହିଁ ଏ ଜନ୍ମରେ ଦେଖିବାକୁ ଆମକୁ ମିଳେ ବା ଆମ ସହିତ ଏ ଜନ୍ମରେ ଘଟେ। ପରନ୍ତୁ ଏ ଜନ୍ମରେ ଆମେ ଅତ୍ୟନ୍ତ ଭାଗ୍ୟବାନ ଏବଂ ସୌଭାଗ୍ୟଶାଳୀ ଅଟୁ କି ମନୁଷ୍ୟ ଜନ୍ମ ଲାଭ କରିଅଛୁ। ତ ପ୍ରେମ କହିଲେ ପ୍ରକୃତରେ ଶ୍ରୀକୃଷ୍ଣକୁ ହିଁ ବୁଝାଏ। ପ୍ରେମର ପ୍ରକୃତ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ହିଁ ଅଟନ୍ତି। ତ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସମ୍ମୁଖ ହେବା ବା ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା, ଭକ୍ତ ହେବା, ନାମ ଜପ କରିବା ଏବଂ ଭଗବାନଙ୍କ ପ୍ରତି ପ୍ରଣାମ ନିବେଦନ କରି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେବା। ଏହି ହିସାବରେ ଜୀବନକୁ ଶ୍ରୀକୃଷ୍ଣମୟ ଜୀବନ କରିବା। ଶ୍ରୀକୃଷ୍ଣମୟ ଜୀବନ କରିବା ହିଁ ମନୁଷ୍ୟ ଜୀବନର ଏକମାତ୍ର ଲକ୍ଷ୍ୟ।